वासुदेवाय श्रीमद्भागवत सप्तमस्कंद नवमोध्याय नृसिंह पासे ब्रह्मांड रे पसीन पारी प्रह्लाद रे कहते सेहु कलास्तव नवम अध्याय प्रस्ताव नारद उवाच ब्रह्मादिजते देवगणे भीषण मुरति दर्शने कातरे नाना स्तुति कले समीपे रही न पारिले लक्ष्मी अणाई देवगणे विश्वासी मिलिले चरणे बोले जाओ जनमत शांति कराओ तोर कांत देवंक वचने कमला भावे केते हैं दूर गला अदृष्ट उग्र रूप चाह सर्निधे न पारिला जाय निकटे प्रहल्लाद आनी विश्वासे कहे कुश पाणी नृसिंह पासे बेगे जाई स्तुतिरे तोष कर तुहि भय न पारु आम्भे चाह तक्षणे ब्रह्मा आज्ञा पाई नृसिंह निकटे मिलिला कर अंजलि सिरे देला चरण तले शिर दे नमिला दंड प्राय होई देखि नृसिंह दया चित्ते आनंदे धरी ताकु हस्ते भूमिरु तोली बसाइले हस्त पंकज सिरे देले से पद्म करर महिमा कि देवा कतहि कि उपमा काल भुजंक भय पाई जे प्राणी शरण पसई से पद्म कर रखे तारे बेगे पसई सुख घरे नृसिंह कर लागी सिरे अशुभ गला अति दूरे तक्षणे ज्ञान प्रकाशिला आनंदे असुरर बला नृसिंह चरण कमले मन निरोपी सुनिश्चले रोम पुलक तार देहे आनंदे अश्रु जल बहे एकाग्रे मन दृढ़ करी से रूप अंतर्गते भरी चरणे देई बेनी पाणी कंठ गदगदे कहे बाणी ब्रह्मादि देवंक विषय जेणे नृसिंह दया बहे आत्मार निस्तारण अर्थे संसारु तरीबा निमन्ते द्विच त्वारिंश पदश्लोके स्तुति करई एके एके प्रह्लाद उवाच ब्रह्मादि सिद्ध मुनिगणे स्वभाव सात्विक लक्षणे अमृत वचन प्रवाहे निर्मल गुण बहितो देहे नाना प्रकारे स्तुति करी आराधि न पारिले हरि मुछार असुर होइन काहूँ तो शिवी नारायण धन सत्कुल बारूप पंडित पण तेज तप बल पौरुष बुद्धि जोग ओज विभूति बार मार्ग ए आदि जेते गुण ग्राम नुहन्ति विष्णु तो से क्षम केवल भक्ति जोगे तो स गजेन्द्रे होई प्रकाश द्वादश गुणी विप्रजुक्त से जे बे नुहे विष्णु भक्त से विप्र श्रेष्ठ न बोलाई संसारु तरी बसे काही जेहु द्वादश गुण धरे से विप्र संसार विभारे स्वभावे सत्य समदम अहिंसा तप क्षमा धर्म आर्जव दान व्रत धृति शौच श्रुत आदि कृति द्वादश ब्राह्मण लक्षण विदेवर्णित एते गुण एमंत विप्र होई जेबे भक्ति न करे कृष्ण भावे से विप्र शाश्व से विप्र स्वपच बोलाई
ସଂସାରୁ ତରି ବସେ କାହିଁ ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପି କୃଷ୍ଣ ଭାବେ ଆତ୍ମା ପବିତ୍ର ବେଗେ କରେ ଚଣ୍ଡାଳ କୂଳକୁ ଧରେ ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଦ୍ଧରି ନ ପାରଇ ଯେ ହରି ନିଜ ଲାଭେ ପୂର୍ଣ୍ଣ ଆତ୍ମା ପ୍ରକାଶ ନିରଞ୍ଜନ ସେ କାହିଁ ବଞ୍ଚିବ ସଂକଳ୍ପେ ଆତ୍ମାର ପୂଜା ମାନସିକେ ଯେଣୁ ଦୟାଳୁ ସେ ବୋଲାଇ ଏଣୁ ଭରସା ପ୍ରାଣୀ ପାଇଁ କରନ୍ତି ପୂଜା ବିଧି ଯାହା ଆତ୍ମମଙ୍ଗଳ ମାତ୍ର ତାହା ସ୍ୱଭାବେ ନିଜ ମୁଖ ବେଶ ଜେସନେ ଦର୍ପଣେ ପ୍ରକାଶ ତେଣୁ ଭରସା ପାଇ ମୁହିଁ ଈଶ୍ୱର ମହିମା ବର୍ଣ୍ଣଇ ଯଦ୍ୟପି ନିଚ ଦେହ ମୋର ସ୍ତବନେ ନାହିଁ ଅଧିକାର ତଥାପି ବୁଦ୍ଧି ଯେତେ ମୋର ସ୍ତୁତି କରିବି ତୋଛା ମୋର ଅବିଦ୍ୟା ବଳେ ଏ ସଂସାରେ ଏ ଜୀବ ଅଶେଷ ଶରୀରେ କର୍ମର ବଳେ ସଞ୍ଚରଇ ତୋର ଭଜନେ ସେ ତରଇ ତୁ ସତ୍ୱ ଧାମ ଦାମୋଦର ଆମ୍ଭେ ଯେ ତୋହର କିଙ୍କର ବ୍ରହ୍ମାଦି ଯେତେ ଦେବଗଣେ ସେ ସର୍ବେ ତୋହର ଚରଣେ ତୋତେ ଚିନ୍ତନ୍ତି ଭୟ ଚିତେ ପାଦେ ସେବନ୍ତି ଅବିରତେ ଏଣୁ ସଂସାର କ୍ଷେମର୍ଥେ ତୋ ଅବତାର ଏ ଜଗତେ ତେଣୁ ତୋ କୋପ ତୁ ସଂହର ତୁ ନାଥ ଜଗତ ଈଶ୍ୱର ତୁ ଏ ଅସୁର ହତ କଲୁ ସଂସାର ଭୟ ନିବାରିଲୁ ଆନନ୍ଦ ସାଧୁଙ୍କର ମନେ ସର୍ବବୃଶ୍ଚିକ ନାଶେ ଜେହ୍ନେ ଲୋକେ ଆନନ୍ଦେ ସ୍ଥିର ମନେ ଭଜିଲେ ତୋହର ପ୍ରସନ୍ନେ ଏବେ ଭୟ ରୂପହର ଲୋକଙ୍କ ଭୟକୁ ସଂହର ଶୁଣ ହେ ପ୍ରଭୁ ଚକ୍ରଧର ଏ ରୂପ ମହାଭୟଙ୍କର ଜିଭା ଚଞ୍ଚଳ ସଦାମିନୀ ଆଦିତ୍ୟ ପ୍ରାୟ ନେତ୍ରବେନୀ ଭ୍ରୁକୁଟି କୁଟିଳ ପ୍ରଚଣ୍ଡ ଦଷ୍ଟ୍ରା କରାଳ ପାଟିତୁଣ୍ଡ ଅସୁର ହୃଦୟ ରୁଧିରେ ତାନ୍ତ୍ର ପୁଷ୍ପମାଳ ହୁରେ କେଶର ଦିଶେ ଶୁଣିବର୍ଣ୍ଣ ରୁଧିରେ ରଙ୍ଗ ବେନିକର୍ଣ୍ଣ ତୁମ୍ଭର ଘୋର ନାଦ ଶୁଣି ପ୍ରଳୟ ବଜ୍ର ପ୍ରାୟ ମଣି ଐରାବତ ଆଦି ନାଗେ ପଳାଇ ଗଲେ ଅଷ୍ଟ ଦିଗେ ହରିବି ଦାରି ନଖ କାନ୍ତି ଅସୁର ରୁଧିର ପିବନ୍ତି ଏମନ୍ତ ରୂପ ତୋର ଚାହିଁ ଭୋନାଥ ମୋର ଭୟ ନାହିଁ ତୁ ନାଥ ଶରଣ ବତ୍ସଳ ଅବ୍ୟୟ ଆତ୍ମା ଆଦି ମୂଳ ତୋର ସଂସାର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ହୁଡ଼ି ସେ ମାୟା ଚକ୍ର ମୋତେ ଘେନି କାଳେ ଭ୍ରମାଏ ନାନା ଜୋନି ସ୍ୱକର୍ମେ ବନ୍ଧ ମୋ ଜୀବନ ସ୍ୱକର୍ମେ ବଦ୍ଧ ମୋ ଜୀବନ ଏଣୁ ହରଇ ନିଜ ଜ୍ଞାନ ଏବେ ତୋ ହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ ତୋତେ ନ ଭଜି ନାରାୟଣ ମୋର ଜୀବନ ଗତି ଶୁଣ ଏ ଘୋର ସଂସାର ସାଗରେ ଜନ୍ମ ମରଣ ଅଭ୍ୟନ୍ତରେ ସଂଯୋଗ ବିଯୋଗ ଜ୍ଞାନ
শুক নড়ে দহে মন, এ দহ এ দেহ সর্ব দুঃখ ব্যাধি তোহর চরণ ঔষধি, সে পাদ ছাড়ি মুহি দূরে ভ্রমই ঘোর অন্ধকারে, এবে মন্ত আজ্ঞা কর যে মন্তে সেবি বিপয়র, তুনাথ প্রাণীক জীবন প্রিয় দেবতা বন্ধুজন, তোর চরিত লীলা কথা বিরঞ্চি সভা তলে গীতা, মু তোর লীলা গুণ গুণী তরিবি ভব তরঙ্গিণী, তো পাদ পদ্ম বন মধ্যে যে হংস খেলন্তি আনন্দে, তাহাঙ্ক সঙ্গী মতে কর এ মায়া সংসারু ধর, বাড়ক রক্ষণ সংসারে পিতা মাতাহু নাহি পরে, অগাধ সমুদ্র লঙ্ঘনে প্রাণীকি নৌ কাজে সহনে, পথে তৃষিত প্রাণী জেহ্নে জীবন রখে জল পানে, ব্যাধিরে আর্ত হেলে জন ঔষধি হুয়ই শরণ, মাত্র তো পাদ কৃপা বিনে একেহি নুহন্তি কারণে, এমন্ত তোষ্মদ এমন্ত তো পদ্মচরণ এণু মু পশিলি শরণ, ভোনাথ ভোনাথ তোর মায়া বলে প্রকৃতি এ মায়া শয়ে, কালর বলে সঙ্গ হই জেনে যাহাকু নিজ জয়ী, যে ফল যার হস্তে দেই জহু আনই যার হই, যে যাকু যে মন্ত ভাবই জহি যাহাকু নেই থই, জীবকু করে নানা গতি এমন্তে প্রধান প্রকৃতি, সে জীব তোর সঙ্গে রহে ভাবে ভ্রমই সর্বদেহে, এ জীব তোর অংশুজাত তোহর বস এ জগত, কালর বলে বস হই দেহবন্ধনে বদ্ধ দেহি, সংসার চক্র ষোড়শীরে কর্মে ভ্রমই অতি খরে, দশ ইন্দ্রিয় মন সঙ্গ সদস্পর্শ রূপগন্ধ, রসে রসই সর্বকালে এমন্তে ভ্রমে ইন্দ্রি মেলে, এমন্ত চক্রে জীব বসি কর্ম বিষয় রসে রসি, চক্রে ভ্রমই দুঃখ সহি তবিনু তার মুখ্য কাহি, নিত্য বিজিত আত্মা গুণ সতেজ বলে নারায়ণ, একাল আত্মা বস করি বিসর্গ শক্তি কি বিস্তারি, সে সৃষ্টি কাল চক্রে থই সে চক্রে জীব কুবসাই, পেড়ই ক্ষুদণ্ড প্রায়ে এনু তরই মোর কায়, এবে মু তোষরণাগত চক্রুধর মতিনাথ, মু এবে দেখিলি প্রত্যক্ষে ভুনাথ তোহর সমক্ষে, ব্রহ্মাণ্ড মধ্যে যেতে দেবা মনুষ্য করে তাঙ্কু সেবা, অছন্তি ঐশ্বর্য ভোগে সাত্বিক সুজ নিউদ্ভবে, এ দেবে মোর পিতাত্রাসে দণ্ডে নথান্তি অবকাশে, তাহার ভ্রুকুটিকু টিড়ে ভয়ে পশন্তি অন্তরাড়ে, তু এবে তাহাকু সংহারি রখিলু সর্বদেব শ্রি, তেণু যে প্রাণীক আশিষ যে ফল এ ভূত ভবিষ্য,
ଆୟୁ ସମ୍ପଦ ଭୋଗ ଅର୍ଥ ଇନ୍ଦ୍ରିୟ ସୁଖର ପ୍ରାପ୍ତ ସେ ସର୍ବ ବାଞ୍ଛା ତୋର ବଳେ କାଳ ହରଇ ଅବହେଳେ ତେଣେ ମୋହର କାର୍ଯ୍ୟ ନାହିଁ ତୋ ପାଦେ ରଖ ଭାବ ଗ୍ରାହୀ ତୋ ମାୟା ଶେଷ ସଂସାରେ ସ୍ୱପ୍ନ ମୃଗ ତୃଷ୍ଣା ପ୍ରକାରେ ଏକଳ ବରର ମହିମା ଅଶେଷ ରୋଗଙ୍କର ସୀମା ଏ ସର୍ବଶ୍ରୁତି ମୁଖେ ଶୁଣି ସ୍ୱପ୍ନର ପ୍ରାୟ ପରିମାଣୀ ଅଛଇ ତୋର ମାୟା ମୁହେ କେବେ ହିଁ ବିରକ୍ତ ନୁହେ କାମ ନଳ ମଧୁ ଲବେ କେମନ୍ତେ ଲିଭିବା ସମ୍ଭବେ ମୋହର ଜନ୍ମ ରଜ ଗୁଣେ ଅଧିକ ତାମସ ଲକ୍ଷଣେ ଅସୁର କୂଳେ ଜାତ ମୁହିଁ ତୋ ଅନୁକମ୍ପା ବା କାହିଁ ଭୁନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମ ପାଣି ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ କମଳା ତୋର ହୃଦେ ଥାଇ ତୋ ଭାବ ଲଭି ନ ପାରୋଇ ତୋର ମହିମା ଭାବଗ୍ରାହୀ ପରେ ଅପର ତୋର ନାହିଁ ଏ ଜୀବ ପରା ପର ଜାଣେ ସଂସାର ଗତି ନ ପ୍ରମାଣେ ଉତ୍ତମ ସେବା ତୋ ଚରଣୀ ଯେ ପ୍ରାଣୀ କରେ ଅନୁକ୍ଷଣୀ ଶ୍ରୀପାଦ ତାରେ ଦୟା କରେ ପ୍ରସନ୍ନ କଳ୍ପ ଦ୍ରୁମ ତାରେ ସେବାନ ରୂପେ ଫଳ ପାଇ ପର ପର ତୋର ନାହିଁ ଏମନ୍ତେ ଭବ ବନ୍ଧ କୂପେ ବେଢ଼ି ଅଛନ୍ତି କାଳ ସର୍ପେ ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନିତ୍ୟ ମନେ ତାହାଙ୍କ ସଙ୍ଗ ଡରେ ଥାଇ ସେ କାମ କଳ୍ପୁଥିଲି ମୁହିଁ ନାରଦ ମୁନି ମହାଶୟ ସେ ମୋତେ କଲେ ଅନୁଗ୍ରହ ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି ଅନନ୍ତ ମୋ ପ୍ରାଣ ରକ୍ଷଣ ପିୟର ମରଣ କାରଣ ଭକ୍ତ ବାକ୍ୟର କ୍ଷଣ ଅର୍ଥେ ତୋ ଅବତାର ହେ ଜଗତେ ମୋ ପିତା ଖଡ଼ଗ ଧରି ହସ୍ତେ ପ୍ରତିଜ୍ଞା କଲା ମୋ ଅଗ୍ରତେ ବୋଇଲା ଦେଖା ତୋ ଠାକୁର ନହେଲେ ଛେଦିବ ତୋ ଶିର ମୁଁ ହିଁ ଈଶ୍ୱର ତିନି ପୁରେ ମୁଁ ତୁଁ କେବା ଅଛି ପରେ ଏଣୁ ମୋ ବାକ୍ୟ ସତ୍ୟ କଲି ତୋ ଅବତାର ନର ହରି ତୁଏ ଜଗତେ ଦେହ ଧରି ଜନଙ୍କ ମଧ୍ୟେ ଅବତରି ପ୍ରକାଶ ସ୍ଥୂଳ ସୂକ୍ଷ୍ମ ରୂପେ ନିର୍ଲିପେ ରହୁ ଏକ ରୂପେ ତ୍ରିଗୁଣ ସର୍ଯ୍ୟ ଗୁଣମୟେ ମାୟା ପ୍ରକାଶୁ ନାନା ଦେହେ ବିହରୁ ଗୁଣ ମଧ୍ୟେ ପଶି କେବେ କେ କହୁ ତୋ ରୂପ ବିଶେଷେ ସତ ସତ ଏ ଜଗତ ତୋ ତୁଁ ନାହିଁ ଭିନ୍ନ ମତ ମାୟାରେ ଆତ୍ମ ପର କରେ ବିଅର୍ଥେ ବୁଦ୍ଧିରେ ବିଚାରେ ପ୍ରକାଶ ସ୍ଥିତି ଅନ୍ତଃ ସୃଷ୍ଟି ତରୁ ପଲ୍ଲବେ ଜହ୍ନି ଅଷ୍ଟି ତୁଏ ଜଗତ ଆତ୍ମ ବଳେ ଆତ୍ମାରେ ଥାପୁ ଅନ୍ତକାଳେ ସୃଷ୍ଟି ସଂହାରୀ ମାୟା ବଳେ ନାଗ ଶୟନେ ତୁ ନିଶ୍ଚଳେ ତୁ ନିଜ ସୁଖ ଅନୁଭବ ନିରୀହ ରୂପ ପଦ୍ମନାଭ ମୁଦ୍ରିତ ଲୋଚନେ ମୁରାରୀ ନିଦ୍ରାକୁ ହୃଦୟ ସଂହାରୀ ତୁରୀୟ ସୁଖେ ରହୁ ତୁଇ ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ ସେଗୁଣମୟ ତୋ ଶରୀରେ ଚେତଇ ନିଦ୍ରା ଅଭ୍ୟନ୍ତରେ କାଳର ବଳେ ତୋ ନୟନେ ଯୋଗ ସମାଧି ଅବସାନେ ତୋ ନାଭି ମଧ୍ୟ ଜଳ କଣେ ବିଜ ପ୍ରକାଶେ ତତକ୍ଷଣେ ବିଜୁ ଜେସନେ ବଟ ହୋଇ ପଦ୍ମ ମୃଣାଳ ପ୍ରକାଶ ହୋଇ ସେ ପଦ୍ମ ମଧ୍ୟ ବ୍ରହ୍ମାଜାତ ନ ଜାଣେ ଆତ୍ମାର ବୃତ୍ତାନ୍ତ ତୁ ବିଜ ଆତ୍ମା ତା ଶରୀରେ ପ୍ରକାଶ ବାହ୍ୟ ଅଭ୍ୟନ୍ତରେ କାଳର ବଳେ ତୋ ନୟନେ ଯୋଗ ସମାଧି ଅବସାନେ ତୋ ନାଭି ମଧ୍ୟ ଜଳ କଣେ ବିଜ ପ୍ରକାଶେ ତତକ୍ଷଣେ ବିଜୁ ଜେସନେ ବଟ ହୋଇ ପଦ୍ମ ମୃଣାଳ ପ୍ରକାଶ ହୋଇ ସେ ପଦ୍ମ ମଧ୍ୟ ବ୍ରହ୍ମାଜାତ ନ ଜାଣେ ଆତ୍ମାର ବୃତ୍ତାନ୍ତ ତୁ ବିଜ ଆତ୍ମା ତା ଶରୀରେ ପ୍ରକାଶ ବାହ୍ୟ ଅଭ୍ୟନ୍ତରେ ତାହା ନ ଜାଣି ବେଦ ମୁଖ
ବାହାରେ ଖୋଜିଲା ଅନେକ, କାହୁଁ ଅଇଲି ବୋଲି ଚିନ୍ତି ଭୟେ ଭାଳଇ ପ୍ରଜାପତି। ପୁଣି ପଶିଲା ପଦ୍ମନାଳେ ସତେ ବରଷ ଯୋଗ ବଳେ, ଅଙ୍କୁର ମାର୍ଗେ ବୀଜ ଲୋଡ଼ି ଭ୍ରମିଲା ବହୁ ଦୁଃଖେ ପଡ଼ି। ଲକ୍ଷ୍ମୀ ନ ପାଇ ମହାଜଳେ ପୁଣି ଉଠିଲା ପଦ୍ମନାଳେ, ଭାଳଇ ପଦ୍ମନାଳେ ଥାଇ ତୋଅନ୍ତ ପାଇ ବସେ କାହିଁ। ତୋତେ ନ ପାଇ ପ୍ରଜାପତି ତପ ସାଧନୀ ଦେଲା ମତି, ଅନେକ କାଳ ସାଧି ତପ ଦେଖିବା ନିମନ୍ତେ ତୋ ରୂପ। ତୋ ରୂପ କରି ଅନୁମାନେ ଭୂମିରୁ ଗନ୍ଧ ମାତ୍ରା ଜେହ୍ନେ, ସହସ୍ର ବଦ ନନୟନ ସହସ୍ର ଶିର ନାସାକର୍ଣ୍ଣ, ସହସ୍ର ଉରୁ ସହସ୍ର ପାଦ ସହସ୍ର ଭୁଜେ ସହସ୍ରାୟୁଧ। ସେ ମାୟାମୟ ରୂପ ସୁଖେ ବିଧାତା ଦେଖିଲା ସମ୍ମୁଖେ, ତୋହର ଦେଖି ଦିବ୍ୟ ବେଶ ବିଧାତା ହୋଇଲା ହରସ। ବ୍ରହ୍ମାର ଅର୍ଥେ ପଦ୍ମନାଭ ରୂପ ପ୍ରକାଶ ହୟ ଗ୍ରୀବ, ବିଷ୍ଣୁର ଯୋଗ ନିଦ୍ରା କାଳେ କର୍ଣ୍ଣରୁ ମଳ ପଡ଼ି ଜଳେ, ରଜ ତାମସ ଗୁଣେ ଜାତ ମଧୁ କୈଟଭ ବେନି ଦତ୍ୟ। ଦେବ ହେଳେନ ମହାଘୋର ତେଜ ପ୍ରଚଣ୍ଡ ଭୟଙ୍କର, ତାହାଙ୍କୁ ମାରି ଶ୍ରୁତିଗଣ ବ୍ରହ୍ମାଙ୍କୁ କଲୁ ସମର୍ପଣ। ଏହି ପ୍ରକାରେ ନରହରି ନୃପସୁ ଋଷି ରୂପ ଧରି, ଦେବତା ଜଳ ଜନ୍ତୁ ରୂପେ ତୋ ଅବତାର ମହାକଳ୍ପେ, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ଯୁଗାନୁ ଧର୍ମେ ପାଳୁ ନାଥ କଳିରେ ନୋହୁ ତୁ ତୋ ମନ୍ତ। ଏ ଯୁଗେ ଛର୍ଣ୍ଣ ରୂପ ହେଉ ଏଣୁ ତ୍ରିଯୁଗ ତୁ ବୋଲାଉ, ନିରତେ ମାୟା ଜଡ଼େ ଛର୍ଣ୍ଣ ପାପ ସଂକଳ୍ପେ ଦୁଷ୍ଟ ମନ, ଏଣୁ ତୋ କଥା ମୃତେ ରତି ନ କରି ପାରେ ଦୃଢ଼ ମତି। କାମ ସଂକଳ୍ପେ ମୁଆ ତୋର କାହୁଁ ଜାଣିବି ଗତି ତୋର, ଏ ଦେହେ ଇନ୍ଦ୍ରିୟଙ୍କ ଗୁଣ ଭୁନାଥ ସାବଧାନେ ଶୁଣ। ଆତ୍ମା ନ ରହି ହୃଦଗତେ ଚଳଇ ଇନ୍ଦ୍ରିୟ ଆୟତେ, ରସ ଲାଳ ସେ ଜିହ୍ୱା ଧରେ ତୃଷିତେ ତୃଷା ବଳ କରେ, ଉପସ୍ଥ ଧରେ କାମ ଭୋଗେ ଗୁହ ଧରଇ ମଳ ଉତ୍ସର୍ଗେ, ଚର୍ମ ଧରଇ ଶୀତ ଉଷ୍ମୀ ଉଦର ଧରେ ଭକ୍ଷ୍ୟ କର୍ମୀ, ଶ୍ରବଣ ଶବ୍ଦ ଅର୍ଥେ ଧରେ ଗନ୍ଧାର୍ଥେ ନାସି କାବିବରେ, ରୂପ ସଂଯୋଗେ ଦୃଷ୍ଟି ରହେ ବଳ ବିକ୍ରମ ଶକ୍ତି ବହେ, ଏମନ୍ତ ଇନ୍ଦ୍ରି ଗଣ ବଳେ ପ୍ରାଣୀ ନାସନ୍ତି ଅବହେଳେ। ବହୁତ ସପତଣି ଘରେ ଗୃହସ୍ଥ ରମେ ନିରନ୍ତରେ, ସେ ଜେହ୍ନେ ପତ୍ନୀଙ୍କ ଆୟତେ ନିରତେ ରମେ ଯେଝାମତେ, ସେ ନାରୀ ଗଣେ ତାର ଚିତ୍ତ କରନ୍ତି ଆପଣା ଆୟତ୍ତ। ଯେ ଯାହା ମତେ ସୁଖ ଚିନ୍ତି ସ୍ୱାମୀ ଜୀବନ ସେ ହରନ୍ତି, ଏମନ୍ତେ କର୍ମ ପାଶ ବଳେ ବୈତରଣୀ ବୈତରଣୀ ଭବ ଜଳେ, ଜନ୍ମ ମରଣ ପ୍ରାଣୀ ବହେ ଅନ୍ୟାନ୍ୟ ଘଟଣ ବିଗ୍ରହେ, ସୋପର ଭେଦେ ପଥ ହୁଡ଼ି ଯାତନା ମଧ୍ୟେ ଛନ୍ତି ଜଳି, ତାହାଙ୍କ ମଧ୍ୟେ ମୁହି ଥାଇ ଆତ୍ମାର ଗତି ନ ଜାଣଇ, ତୋପାଦେ ପଶିଲେ ଶରଣ ମୋତେ ଉଦ୍ଧର ନାରାୟଣ, ଦୁଃଖୀ ଜନଙ୍କ ଦୁଃଖ ହରେ ତୋ ସମ ନାହିଁ ତୋ ସମ ନାହିଁ ନା ସଂସାରେ, ସଂସାର ଉତ୍ପତ୍ତି ପାଳନ ଇଚ୍ଛିତେ କରୁ ସଂହରଣ, ମୂଢ଼ ପ୍ରାଣୀଙ୍କି ତୋର ଦୟା କେ ଜାଣିପାରେ ତୋର ମାୟା, ଆରତ ଜନ ବନ୍ଧୁ ହେଉ କରୁଣା ସିନ୍ଧୁ ନାମ ବହୁ, ତୋ ଭୃତ୍ୟ ସେବକ ତାରଣୀ ତୁନାଥ ଥାଉ ଅନୁକ୍ଷଣୀ, ତୋର ମହିମା ଗୁଣ ଗୁଣୀ ନିଶ୍ଚଳ ଚିତ୍ତେ ପରିମାଣୀ, ଏଣୁ ମୋହର ଭୟ ନାହିଁ ବୈତରଣୀ ମଧ୍ୟ ଥାଇ, ତୋର ବିମୁଖ ଯାଉ ତୋର ବିମୁଖ ଯାର ମନ ସେ ପ୍ରାଣୀ ସେ ଜଳ ନିମଗ୍ନ, କୁଟୁମ୍ବ ଭରଣ ନିମନ୍ତେ ଭାର ବହଇ ଅବିରତେ, ଇନ୍ଦ୍ରିୟ ସୁଖେ ଗୃହେ ରହେ କୁଟୁମ୍ବ ସ୍ନେହେ ମାୟାମୋହେ, ଏ ଯେ ସକଳ ମୁନି ଜନେ ନିର୍ମଳ ନିଶ୍ଚଳ ଚିନ୍ତନେ, ମାୟା କଳ୍ପନା ଦୂର କରି ମୌନ ବ୍ରତେ ବନେ କୁଞ୍ଚରି, ବିଜନେ ରହନ୍ତି ନିରତେ ଜପନ୍ତି ନିଜ ମୁକ୍ତି ଅର୍ଥେ, ତାହାଙ୍କ ଚିନ୍ତା କାହିଁ ଏଣେ ଯେବା ଭ୍ରମନ୍ତି ଭବ ବଣେ।
ଭ୍ରମେ ଭ୍ରମନ୍ତା ପ୍ରାଣୀଙ୍କର ତୋତ ହୁଁ ରକ୍ଷକେ ଆର ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ସୁଖେ କଣ୍ଡୁଜନେ ନଖ ମାଝେ ନିମିଷେ କୋଟି ସୁଖ ବୁଝେ କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହ ବନ୍ଧ ସୁଖ ଏଣେ ନରମେ ଜ୍ଞାନୀ ଜନ ତୋ ପାଦ ପଦ୍ମେ ଦେଇ ମନ ମୌନ ବ୍ରତ ଶ୍ରୁତ ତପ ପଠନ ସୁଧର୍ମେ ପଠନ ସ୍ୱଧର୍ମେ ନିରତ ଏକାନ୍ତ ବାସ ଜପ ବିଧି ବ୍ୟାଖ୍ୟାନ ନିଶ୍ଚଳ ସମାଧି ଏଦଶ ଅପବର୍ଗ ଅର୍ଥେ ଅଜିତେନ୍ଦ୍ରିୟ ସାଧେ ଯେତେ ତାହାର ସୁଖ ଲେଶ ନାହିଁ ମାୟା ସଂସାରେ ଭ୍ରମୁ ଥାଇ ତୋର ଚରଣ ଅବିରତ ଜ୍ଞାନୀ ଜନଙ୍କ ହୃଦେ ସ୍ଥିତ ତୋତେ ଲଭନ୍ତି ଭାବଗ୍ରାହୀ ଦାମ୍ଭିକେ ଲଭିବେତା କାହିଁ ଏ ସୃଷ୍ଟି ମଧ୍ୟେ ପଦ୍ମ ମୁଖ ଅସତ୍ୟେ ସତ୍ୟ ତୋର ରୂପ ବୀଜରୁ ଅଙ୍କୁର ଯେ ମନ୍ତ ପ୍ରକାଶ କରେ ଜଗତ ଶିବିଜ ଅଙ୍କୁର ତୋ ଦେହ ତୋର ପ୍ରକାଶ ଏ ଉଭୟ ତୋତେ ଯେ ଭଜେ ଅବିରତେ ତୋ ରୂପ ଜାଣ ସେ ଚିତେ ଭକତି ଯୋଗେ ଭକତି ଯୋଗ ମାର୍ଗେ ସାଧେ ଅନଳ ଜହ୍ନେ ଦାରୁ ମଧ୍ୟେ ଗଗନ ସମୀର ଅନଳ ଅବନି ଆଦି ମହାଜଳ ମାତ୍ରା ସ୍ୱରୂପୀ ଇନ୍ଦ୍ରିଗଣ ଚତୁର ଅନ୍ତରକରଣ ତୋ ଅନୁଗ୍ରହେ ଦେହେ ରହି ଗୁଣ ବିଗୁଣ ଯେତେ ହୋଇ ମନ ବଚନେ ଯେତେ କରି ତୁଷର୍ବ ରୂପ ନର ହରି ତ୍ରିଗୁଣ ମହତ ଅହଙ୍କାର ମନ ପ୍ରକୃତି ଦେବ ନର ଏ ଆଦି ଅନ୍ତ ମଧ୍ୟେ ଥାନ୍ତି କେବେ ହେଁ ତୋତେ ନ ଜାଣନ୍ତି ସେ ଭାବ ଜାଣି ମୁନି ଜନେ ନିଶ୍ଚଳେ ରହନ୍ତି ମୌନି ଭୁନାଥ ତୋର ନମସ୍ତୁତି ତୋ ପୂଜା କର୍ମେ ଯାର ମତି ନିତ୍ୟ ଚିନ୍ତନ୍ତି ତୋ ଚରଣେ ତୋ ଗୁଣ ନିରତିଶ୍ର ନିତ୍ୟ ଚିନ୍ତନ୍ତି ତୋ ଚରଣ ତୋ ଗୁଣ ନିରତେ ଶ୍ରବଣ ସପୁଣ୍ୟ କର୍ମ ଅର୍ପି ମୋତେ ଏ ଷଡ଼ ଅଙ୍ଗ ଭକ୍ତି ମୋତେ ଯେଅ ବା ସାଧନ୍ତି ଜଗତେ ସେ ତୋତେ ଭଜନ୍ତି ଉଚିତେ ଏ ଭାବ ବିନା ଯିବା ଜନ ସେ ତୋର ଭକ୍ତି ଭାବୁହୀନ ତୁ ନାଥ ଅନନ୍ତ ମୂରତି ପରମହଂସଙ୍କର ଗତି ଏମନ୍ତେ ଧର୍ମ ସୁତ ଆଗେ ନାରଦ ମୁନି ଅନୁରାଗେ କହନ୍ତି ସଭା ମଧ୍ୟେ ବସି ଶୁଣ ନୃପତି କରୁ ବଂଶୀ ନାରଦ ବାଚ ଅସୁର ସ୍ତୁତ ବିଷ୍ଣୁ ଆଗେ ଯେତେ ବର୍ଣ୍ଣିଲା ଭକ୍ତି ମାର୍ଗେ ଶୁଣି ସନ୍ତୋଷ ନାରାୟଣ ଯେ ହରି ପରମ କାରଣ ସପ୍ରେମୀ ତାକୁ କୋଳେ ଧରି ପ୍ରଚଣ୍ଡ କୋପ ପରିହରି କହନ୍ତି ମଧୁର ବଚନ ଶୁଣ ହେ ଅସୁର ନନ୍ଦନ ନୃସିଂହ ବାଚ ସନ୍ତୋଷେ ଜାଣିଲି ତୋ ଭାବ ଏନର ଲୋକେ ସୁଦୁର୍ଲଭ ମୁକାମ ପୁରା ଏ ପ୍ରାଣୀର ଆତ୍ମାନୁ ରୂପେ ମାଗବର ଯେ ପ୍ରୀତି ନ କରଇ ମୋତେ ମୁଁ ତାକୁ ଦୁର୍ଲଭ ଜଗତେ ମୋତେ ଯେ ଦେଖ ଇ ନୟନ ତାର କି ତପେ ପ୍ରୟୋଜନ ଏ ଘେନି ଜ୍ଞାନୀ ଜନ ଯେତେ ଭାବି ଭଜନ୍ତି ସର୍ବ ମୋତେ ଚିତ୍ତ ପ୍ରସନ୍ନେ ବର ଦେହି ସର୍ବଶିଷ ପତି ନାରଦ ବାଚ ଏମନ୍ତ ବର ଲୋଭ କହି ମନ ବିଡ଼ିଲେ ଭାବଗ୍ରାହୀ ଏକାନ୍ତ ଭକ୍ତି ହୃଦେ ତାର ବର ନ କଲା ଅଙ୍ଗୀକାର ଏମନ୍ତ ମହିମା ଯାହାର ଦେବ ମାନବେ ଅଗୋଚର ସେ ପ୍ରହ୍ଲାଦ ପାଦଗତ ନମଇ ବିପ୍ର ଜଗନ୍ନାଥ ଯେ ହାର ତେ ଶୁଣନ୍ତି
ପଢ଼ନ୍ତି ଅବା ନୀତି ନୀତି ସେ ସର୍ବେ ସଙ୍କଟୁ ତରନ୍ତି ହରି ପାଦରେ ଲଭି ଭକ୍ତି ଶୁଣ ସୁଜନେ ଏହୁ ରସ ହରିବ ଦୁର୍ଗତି ଅଶେଷ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସହିତାୟଂ ସପ୍ତମ ସ୍କନ୍ଦେ ପ୍ରହ୍ଲାଦ ଚରିତେ ଭଗବତ ସ୍ତବୋ ନାମ ନବମୋଧ୍ୟାୟ ହରି ଓ ତତ୍ସତ୍।